ହ୍ୟାଲୋ ସାଙ୍ଗମାନେ, ତ ବହୁତ ଦିନ ହେଲା ଦେଖିବେ ଆମ ଭିଡ଼ିଓଟି ଆସିପାରୁନଥିବ, ଯେହେତୁ ଆମର ଟିକେ ଘରେ ସବୁ କାମ ଚାଲିଛି, ତ ସେଥିପାଇଁ ଆମେ ଭିଡ଼ିଓ ଆଣିପାରୁନୁ କି ଭିଡ଼ିଓ ଆମେ କରିପାରୁନୁ, ଯେହେତୁ ସବୁ ବାହାଘର ପାଇଁ ସବୁ ଆୟୋଜନ ଚାଲିଛି ଭଉଣୀର, ତ ସେଥିପାଇଁ ଆମେ ଭିଡ଼ିଓଟା କରିପାରୁନୁ। ତ ଆଜି ଯେହେତୁ January 1, 2023, ତ ଫ୍ୟାମିଲି ସହିତ ଟିକିଏ ପିକନିକ୍ ତ ହେବ, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଆଜି ଫ୍ୟାମିଲି ପିକନିକ୍। ତ ଚାଲନ୍ତୁ ଗୋଟେ ପାହାଡ଼ ତଳକୁ ଯିବା, ଶୁଣିଥିଲେ ଯାହା ପୁରା ମଜା, ଆମ ନିଜ ଗାଁ ତ ଅଲଗା ଟାଇପ୍ର ମଜା ହେବ। ତ ନେକ୍ସଟ ନେକ୍ସଟ କୋ ଚାଲନ୍ତୁ, ତ ବାହାରି ପଡ଼ିଲୁ ଆମେ। ଇଏ ଦେଖନ୍ତୁ ଆମ ଗାଁ, ଇଏ ଦେଖନ୍ତୁ ବିଲ ପୁରା ଦେଖନ୍ତୁ ଏବେ, ତ ଇଏ ପୁରା ଜଙ୍ଗଲ ରାସ୍ତା ଆମର କହିଗଲେ, ତ ପାହାଡ଼ ରାସ୍ତା, ଇଏ ଗଛ ପାହାଡ଼ ସବୁ ବିଲ ବାଡ଼ି ପୁରା ପାହାଡ଼କୁ ଲାଗିଛି, ଆମ ଗାଁ ମାନେ କହିଗଲେ ପାହାଡ଼ ତଳେ। ତ ଏବେ ଏସବୁ ଯେହେତୁ ଧାନ ଲୋକ ସବୁ ବେଙ୍ଗଳା ପକେଇଛନ୍ତି, ତ ଏବେ ଭୋଜିଟା ଏଇପଟେ ସାଇଡ଼୍ରେ ହେବ, ଗୋଟେ ଅଲଗା ଟାଇପ୍ର ଆଜି ଗୋଟେ, ଯେହେତୁ ଫ୍ୟାମିଲି ସହିତ ପିକନିକ୍ ପରେ ଦୀର୍ଘ 2 ବର୍ଷ କରୋନା ପୂର୍ବରୁ ସାଇଜ୍ ଗୋଟେ ଥର ହେଇଥିଲା, ତ କରୋନା ପରେ ଆମେ ଆଉ ଫ୍ୟାମିଲି ପିକନିକ୍ ଗୋଟେ କରିପାରୁନଥିଲୁ, ତ ଆଜି ଗୋଟେ ଫ୍ୟାମିଲି ପିକନିକ୍ରେ ଆରମ୍ଭ ହେଇଗଲା ଆମ ଟୁର୍। ତ ଏଇ ଜଙ୍ଗଲ ରାସ୍ତା ଲୋକ ଏଠି ଧାନ ବି ବୋହୁଛନ୍ତି, ଝୁମୁରା ବର୍ତ୍ତମାନ ଆସିକି ଜାଗା ସ୍ଥାନରେ ପହଞ୍ଚି ସାରିଛନ୍ତି, ଆମେ ତାଙ୍କ ପାଖକୁ ଆସୁଛୁ ଏବେ। ଆମେ ଏବେ ଆସି ଭୋଜି ପାଇଁ ପହଞ୍ଚିଗଲୁଣି, ଏଠି ସବୁ ଥୁଆ ହେଲାଣି, ଯାଇଛନ୍ତି ଜାଗା ଠିକ୍ କରିବା ପାଇଁ, ସେଇଠି ଗଲେ ଭୋଜି କରିବା ଆଉ। ବାବା ମମି ଆସିନାହାନ୍ତି, ଆସି ଏବେ ଦେଖନ୍ତୁ ପହଞ୍ଚିଗଲୁ ଆମେ ଆସିକି ପାହାଡ଼ ତଳେ। ତ ଇଏ ସବୁ ପଥର ଦେଖନ୍ତୁ ସବୁ ପୁରା ଅଛି, ତ ସେପଟେ ଗୋଟେ ଗ୍ୟାଙ୍ଗ ଭୋ ରୋଷେଇ ଚାଲିଛି, ତ ଏପଟେ ଗୋଟେ ଏଇଟା ନୂଆ ଜାଗା ଗୋଟେ ଆମ ଗାଁର, ତ ଏଠି ଦେଖିବା ଆମର ସବୁ କେଉଁଭଳିଆ କ'ଣ ଆୟୋଜନ କଲେଣି। ଦେଖନ୍ତୁ ଆମର ଚୁଲି ଲାଗିବା ଆରମ୍ଭ ହେଲା, ଏଠି ପାଲ ପଡ଼ିଗଲା ଦୀପା, ଗୁଡ଼ ଦୀପା ତମେ କାଠ ଗୋଟେ ହଉଛ, ଇଏ ହେଉଛି ବଣଭୋଜିର ମଜା। ଏଠି ଆମ ଚୁଲି ଲାଗି ଆରମ୍ଭ ହେଇଗଲା, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖୁଥିଲେ। ଚିଙ୍ଗୁଡ଼ି ଗଛ ଚାଲିଛି ରେ ବାବା, ଏ ବୋଧେ ତମ ପାଇଁ ଚିଙ୍ଗୁଡ଼ିଟା, ମହଲ ପୁରା ଅଲଗା ଟାଇପ୍ର। ଚୁଲି ଆମର ଡାଲି ବସା ଚାଲିଛି, ଫାଷ୍ଟ ଡାଲିରୁ ଆରମ୍ଭ, ଚିଙ୍ଗୁଡ଼ି ଗୋଟେ ଦଉନ ପୋଡ଼ି ଖାଇଦବା, ଏଇଠି କାଳୁ ଆମର କୋବି କାଟୁଛି, କ'ଣ ଗୀତ ପୁଣି ବାଜୁ କିରେ, ମମି ଆମର କଟା ବିକଟ କରୁଛି, ସେପଟେ ଆହୁରି ଗୋଟେ ଦଳ ଭୋଜି ଚାଲିଛି, ତ ପୁଣି ଆହୁରି ଗୋଟେ ଦଳ ଆସିଲାଣି ଭୋଜି ପାଇଁ। କାଳୁ ଆମର କାଳୁ କ'ଣ ରୋଷେଇ କରୁଛୁ ତୁ, ଚିଙ୍ଗୁଡ଼ି କାଳୁ ଭାଜୁଛି ଆମର, ତ ଏଠି ପୁରା ଅଲଗା ଟାଇପ୍ର ଆଜି ମହଲ ଆମର, ଛୋଟ ଫ୍ୟାମିଲି ହାପି ଫ୍ୟାମିଲି। କାଳୁ କ୍ୟାମେରା ଦେଖିଲେ ଅଧିକା ରୋଷେଇ କରୁ, ତ ଏଠି ପୁଣି ଚାଲିଛି ଦେଖନ୍ତୁ ରୋଷେଇ କାମ ଚାଲିଛି, ମାନେ କଟାକଟି ସବୁ ଆରମ୍ଭ ହେଇଗଲା, ତ ସେପଟକୁ ଟିକେ ଯିବା, ତ ଆଉ ଟିକେ ପରେ ଆମେ ଯିବା ସେପଟକୁ ବୁଲାବୁଲି କରିବା, ଦେଖିବା ମହଲରେ କେଉଁ ଭଳିଆ କ'ଣ ଅଛି। ତ ସେପଟେ ପୁଣି ଆଉ ଗୋଟେ ଆୟୋଜନ ଚାଲିଛି, କ'ଣ କରୁଛ ତମେ ଆଜି? ମୋର କାମ ହେଉଛି ଚିକେନ, ମମି ହେଉଛି ଡାଲି, ତମର ହାତ ମୋର ହାତ, ବାବାକୁ ଦେଇଦେବା ଚିଙ୍ଗୁଡ଼ି, ବାବା ଚିଙ୍ଗୁଡ଼ି କ'ଣ ଡାଲମା ଦେଇ ଚିଙ୍ଗୁଡ଼ି ପଡ଼ିବ, ଆଉ କ'ଣ ନେଇଯାଇଥାନ୍ତେ, ଝୁମୁ ସେଠି କାଠ ଖୋଜୁଛନ୍ତି, କାଠ ଖୋଜୁଛନ୍ତି ଝୁମୁ, ମମି ପରିବା କାଟୁଛନ୍ତି, ବାବା ବସିଛନ୍ତି ଆଉ। ଏବେ ଆମର ପିଆଜ ପଡ଼ି ସାରିଛି, ଲୁଣ ପଡ଼ିଲା, ବାବା ଟିକେ ସ୍ମାଇଲ୍ କର,
मम्मी का कुछ भाई तुम्हारा डालमा भाई रचिकन देखे आज कहाँ वाला हो ची भाषा वाला हो ची भाषा वाला मम्मी हो ची डालू डालू यानि क्या माय ये किसी जानी पर नहीं बेसिक रोल कर ची किसने कहा चास किया चलो बे खड़ी बे चलो भाई तो सीधा भाग जाओ तुम चलो भाई चास किया भाई राजू से रही तो कितना आगवा थी आगवा थी बेबे हमें मचे हजी जाई छंदी काल जा खोजी हो हम जानू अजा हजीले सुवाड़ी बणा हजी राजा हजी गले मुजी अजा हजीले जंगल रे अजा कोड़े जाई छंदी मिल जाय राजा देखो काल बेबे डाकु छंदी ए जाय जाय अजा बे अजा के पाखरे बे हम भाई सुना गला ए अजा कोड़े अजा क्लासमेट भोजन सब रोसे कर ब्राउन कलर है इसलिए मसला पड़ गया डालमा भी है आउ को मसला रखी ना सब पकड़ आलो सेट जोर सोरे लागबडी छ सलाड काटिया पई चलो जल्दी जल्दी काटे मुंडे दियो पहिला पहिले अजा जाई बस पडो काई खेलिया एडा कोन आकी तास खेलिया काटी दे खेल नै त हतो आ लागो पानी पिज लुण पक अरे भाई के कहज मु पूरी टका के कहज मु खोरधा टका मु खांटी नयागढ़ टका इसको कहीं देखा है चेहरा जाना पहचाना लग रहा है दल कर तास खेल चल
chicken mami chuni jaluchi iso dokai dal sub bas bin tas khale re dekho to ye pura picnic pai ready picnic spot already gai sei pote pote dal achi to etthi gota achanti to etthi puni jane rosi korchi alga type ra aji gote mausim ଏଠାମ ଡାଲି ହେଇଗଲା ଫୁଟିବା ପାଇଁ ଷ୍ଟେଟ୍ ଆପି ଭଲରେ ଚୁଳି ଫୁଙ୍ଗ ନହେଲେ ନାଇଁ ଭୋଜି ତତେ ମିଳିବନି ଲାଷ୍ଟକୁ ବାପାଙ୍କ ପାଖରେ ବାହାରି ପଡ଼ିଲା ଚୁଲି ଜାଣିବା ପାଇଁ ବାପ ତୋ ମୋବାଇଲ ଖରାପ ସମୟଟା ଆଉ ରହୁଛି କାଲି ଗୋଟେ ପାଣି ନେବୁ ପାଣି ନେଇ ଦେ ଦେ ପବନଟା ଏବେ ଏପଟକୁ ରହିଲା ଦକ୍ଷିଣ ଦକ୍ଷିଣ ପବନଟା ହେଲା ତମେ ପତର ବିଲକୁଲ ଯାଉନି ବାବା କାଠ ଯାଉଛନ୍ତି ବା ଭୋଜି ସରିଲା ତ ବଢା ବଢି ଷ୍ଟାର୍ଟ ହେଇଗଲା ଭାତ କିମ୍ବା ଡାଲମା ସାଲଡ୍ ଚିକେନଟା ଆମର ଚାଲିଛି ବଢା ତ ଏଠି ଆମର ପୁରା ଆଗ ବସି ପଡ଼ୁଛି ଜାଗା ହେଉଛି ଦେଖିବ ସେ କହିବ କୋରାପୁଟ ଜାଗା ଏଥିରେ ସବୁ ବଢା ବଢି ଲାଗିଯାଇଛନ୍ତି ରେଡ଼ି ମୁଁ ବାଢ଼ୁନି ତୁ କୁକୁର କାଲୁକୁ ଚିକେନ୍ ଖାଇବନି ବା ଚିକେନ୍ ତାକୁ ଚିକେନ୍ ଦିଆହବନି କାଲୁ କାହିଁ ଚିକେନ୍ ଦେଉଛ ତୁମେ କୁକୁଡ଼ା ମାଂସ ଖାଇବି କୁକୁର ମାଂସ ଖାଇବୁ ରାଶି ରାଶି ଦୁଇ ଚାଳ ପାମ୍ପଟି ଦେଲ ଇଏ ଖାଇବା ଆମ ରେଡ଼ି ଚିକେନ୍ ତ ଏଠି ଏମାନେ ସବୁ ଖାଇ ଚାଲିଲେ ବଳୁଛି ତୁ ମାଙ୍କଡ଼ ଆସିଲା ବରମ୍ପରେ ପାମ୍ପଡ଼ ଖାଇଲେ କଣ ହଁ ସେଇଟା ଥାଉ ଯାର ଆମ ଦି ଜଣଙ୍କର ବଢା ହେଇଛି ହଁ ଫାଇନାଲି ସରିଗଲା ଆମର ବି ଭୋଜି ତ ଦେଖନ୍ତୁ ଭୋଜି ସରିଲା ପରେ ସବୁ ଯେ ଚାଲିଛି ତ ଭୋଜି ସବୁ ଖାଇସାରିଲେ ସବୁ ଜିନିଷ ଆମର ଥୁଆ ଥୁଇ ଚାଲିଲେ ତ ଧୁଆ ହବ ଖାଲି ପୋଖରୀରେ ଚାଲନ୍ତୁ ଦେଖାହବା ଟିକେ ପୋଖରୀ ବୁଲିଦେବା ପୋଖରୀ ବୁଲି ସାରିଲା ପରେ ଜାଗାଟା ଦେଖିଦେବେ ଯଦି ଆପଣ ଚାହୁଁଛନ୍ତି ଯେ ଜାଗାକୁ ଆସି ଥରେ ଭୋଜି କରିବା ପାଇଁ ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ କମେଣ୍ଟ ବକ୍ସରେ କହିଦେଲେ ମୁଁ ଆପଣଙ୍କୁ ଏହାର ଲୋକେସନ୍ ସେୟାର କରିଦେବି ଆପଣ ଆସିକି ଏଠି କରିପାରିବେ ପୁରା ଫ୍ରି ତ ଏଠି ବି ଆହୁରି ଜଣେ ଭୋଜି କରୁଛନ୍ତି ଦେଖି କେତେ ବାଟ ତାଙ୍କର ଭୋଜି ଯାଇଛି ଆମର ବଡ ରୋଷେଇଆ ଏଠି ବି ଭୋଜି ଚାଲିଛି ବନ୍ଧ ପାଖରେ କେମିତି ଲାଗୁଛି ହାପି ଆଇ ଭଲ ଲାଗୁଛି ନୂଆ ବର୍ଷରେ ନୂଆ ଜାଗା ତ ଭାଉଜାଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ବୁଲିବା ପାଇଁ ଏଠି ପୁଣି ତଳେ ଦେଖନ୍ତୁ ଇଏ ହଉଛି ବନ୍ଧ ଦୃଶ୍ୟ ସେଠି ପୁଣି ଆହୁରି ଗୋଟେ ଦଳ ଭୋଜି କରୁଛନ୍ତି ଇଏ ହଉଛି ବନ୍ଧ ଦୃଶ୍ୟ ଆଉ ଟିକେ ଆଉ ଗୋଟେ ବନ୍ଧ ପୁଣି ଅଛି ଏଠି ଆମ ପ୍ଲାନିଂ ହିସାବରେ ବୋଟିଂ ପ୍ଲାନିଂ ଚାଲିଛି
ये होची बंधर दृश्य यस ये मेरा फोटो शूटिंग चल छी